ବେଳେବେଳେ କ'ଣ ହୁଏ ନା, ତେଲ ମସଲା ଖାଇ ଖାଇ ପୁରା ମନ ଭରିଯାଏ। ତ ସେତେବେଳେ ମନ ଖୋଜେ ଗୋଟେ ସିମ୍ପଲ୍ ରେସିପି ବା ସିମ୍ପଲ୍ ଥାଳି, ଯେଉଁଟାକି ଖାଇଲେ ପୁରା ମନ ଓ ଆତ୍ମା ପୁରା ଶାନ୍ତି ହେଇଯିବ। ତ ସେତେବେଳେ ମନେ ପଡ଼େ ମା ହାତ ରନ୍ଧା ପୁରା ସିମ୍ପଲ୍ ଖାଇବା, ଯେଉଁଟାକି ଆଜି ମୁଁ ତିଆରି କରିବାକୁ ଯାଉଛି, ଯେଉଁଟା ହେଉଛି ଅମୃତଭଣ୍ଡା ଡାଲି। ତ ସେଇଥିପାଇଁ ଦେଖନ୍ତୁ, ଗୋଟିଏ କଷି ଅମୃତଭଣ୍ଡାକୁ ନେଇକି ମୁଁ ଭଲ ଭାବରେ ପିଲ୍ କରିକି ଛୋଟ ଛୋଟ ପିସ୍ରେ କାଟିନେଲି। ତାକୁ ପୁଣି ପାଣିରେ ଧୁଆଧୁଇ କରିକି ସାଇଡ଼୍ ରଖିଦେଲି। ଏପଟେ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ 1 କପ୍ ମୁଗ ଡାଲି ନେଇଥିଲି, କାରଣ ମୁଗ ଡାଲି ସାଙ୍ଗରେ ଏଇ ଡାଲିଟି ବହୁତ ବଢ଼ିଆ ଲାଗେ। ତାକୁ 2ରୁ 3 ମିନିଟ୍ ଡ୍ରାଏ ରୋଷ୍ଟ, ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ କଲା ପରେ ଏପଟେ ସାଇଡ଼୍ରେ ବତୁରେଇକି ରଖିଦେଲି। ତାପରେ ଏପଟେ ଗୋଟେ ପ୍ରେସର୍ କୁକର୍ରେ 1 ଗ୍ଲାସ୍ ପାଣି ଗରମ କଲି। ସେଇଥିରେ କାଟିକି ରଖିଥିବା ଭଣ୍ଡା ଗୁଡ଼ାକୁ ଦେଇଦେଲି ଓ ଧୋଇକି ମୁଗ ଡାଲିକୁ ବି ଦେଇଦେଲି। ତାପରେ ଗୋଟିଏ ଟମାଟୋ ଦେଲି, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇକି ଆକୁ ମାତ୍ର କେବଳ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇଥିଲି, କାରଣ ଅଧିକ ହ୍ୱିସିଲ୍ ଦେଲେ ମୁଗ ଡାଲି ଲାଳୁଆ ଲାଗିବ। ଦେଖନ୍ତୁ, ଏଇଠି ଡାଲି ପରଫେକ୍ଟ ସିଝି ଯାଇଛି, କିନ୍ତୁ ମିଳିନି। ପ୍ରପର୍ ଏ କନସିଷ୍ଟେନ୍ସି ହିଁ ଦରକାର ଥିଲା। ତାପରେ ତାକୁ ସାଇଡ଼୍ ରଖି ତା'ର ଗୋଟେ ତଡ଼କା ପ୍ରସ୍ତୁତ କରିବା। ଏଇଠି ସୋରିଷ ତେଲରେ ମୁଁ ଜିରା, ସୋରିଷ ଫୁଟିବାକୁ ଛାଡ଼ିଲି। ତାପରେ ଶୁଖିଲା ଲଙ୍କା ଆଉ ପିଆଜ ଦେଇଥିଲି। ସେ ଟିକେ ବ୍ରାଉନ୍ ହେଲା ପରେ ସବୁ ଗୁଡ଼ାକ ଡାଲିକୁ ଦେଇ ଦେଇଥିଲି। ହେଇଗଲା ରେଡ଼ି ଆମର ସୁପର ଡେଲିସିୟସ୍ ଓ ହେଲ୍ଦି ଓ ସିମ୍ପଲ୍ ଡାଲି। ଆକୁ ମୁଁ ପିଆଜ ପକୁଡ଼ି ସାଙ୍ଗରେ ସର୍ଭ କରିଥିଲି। ବହୁତ ବଢ଼ିଆ ହେଇଥିଲା।